ବୃହସ୍ପତି ମହାଗ୍ରହଙ୍କ ରାଶି ପରିବର୍ତ୍ତନ ପ୍ରଭାବ। ଆଗାମୀ ମେ ମାସ 14 ତାରିଖ ରାତି 9ଟା ପରଠାରୁ ବୃହସ୍ପତି ମହାଗ୍ରହ ବୃଷ ରାଶିରୁ ମିଥୁନ ରାଶିକୁ ଚଳନ କରିବେ। ଆଗାମୀ 13 ମାସ ପର୍ଯ୍ୟନ୍ତ ବୃହସ୍ପତି ମହାଗ୍ରହ ମିଥୁନ ରାଶିରେ ରହିବେ। ମିଥୁନ ରାଶିରେ ରହିବା ଦ୍ୱାରା କର୍କଟ ରାଶିର ବ୍ୟକ୍ତିବିଶେଷ ଉପରେ କିପରି ପ୍ରଭାବ ପଡ଼ିବ? ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଗାମୀ ଏକ ବର୍ଷ ପର୍ଯ୍ୟନ୍ତ ବୃହସ୍ପତି ମହାଗ୍ରହଙ୍କ ଦ୍ୱାଦଶ ସ୍ଥାନରେ ଚଳନ ହେବେ। ବୃହସ୍ପତି ମହାଗ୍ରହଙ୍କ ଦ୍ୱାଦଶ ସ୍ଥାନରେ ରହିବା, ସେହିପରି ନବମ ସ୍ଥାନ ବା ଭାଗ୍ୟ ସ୍ଥାନରେ ଶନି ମହାଗ୍ରହ ରହିବା କର୍କଟ ରାଶିର ବ୍ୟକ୍ତିବିଶେଷ ମାନଙ୍କ ଉପରେ କିପରି ପ୍ରଭାବ ରହିବ? ବିଗତ ଦିନରେ, ବିଗତ 5 ବର୍ଷ ହେବ ଶନି ସପ୍ତମରେ ଥିଲେ ଅଢ଼େଇ ବର୍ଷ, ଅଷ୍ଟମରେ ଥିଲେ ଅଢ଼େଇ ବର୍ଷ, ଏବେ ନବମରେ ଅଢ଼େଇ ବର୍ଷ ପର୍ଯ୍ୟନ୍ତ ରହିବେ। ସେପରି ଶୁଭ ଗ୍ରହ ବୃହସ୍ପତି ମହାଗ୍ରହ ଦ୍ୱାଦଶକୁ ରହିବେ, କିନ୍ତୁ ବୃହସ୍ପତି ମହାଗ୍ରହଙ୍କର କୌଣସି ଶୁଭ ପ୍ରଭାବ ଦେଖିବାକୁ ମିଳିବ ନାହିଁ। ଆଗାମୀ ଦିନରେ ବ୍ୟବସାୟମାନେ ଅତିଷ୍ଠ ହୋଇଯିବେ। ପାରିବାରିକ ଜୀବନ ବିଶେଷ କରି ସୁଖମୟ ରହିବ ନାହିଁ। ଜମି ଜମା ବିବାଦ ଦେଖାଯିବ। ସ୍ୱାସ୍ଥ୍ୟ ସମସ୍ୟା ରହିବ। ସନ୍ତାନ ପାଇଁ ଆପଣ ଚିନ୍ତିତ ରହିବେ। ଆପଣଙ୍କ ପରିବେଶ ନେଇ ଖାପଖୁଆଇ ଚଳିପାରିବେ ନାହିଁ। ମନରେ ରାଗଭାବ ବୃଦ୍ଧି ହେବ। ସ୍ୱାସ୍ଥ୍ୟ ସମସ୍ୟା ବଢ଼ିବ। ଏହିପରି ପ୍ରଭାବ ସୃଷ୍ଟି ହେବ।